ନମସ୍କାର, ଟପ୍ ଖବରକୁ ସ୍ୱାଗତ କରୁଛି ମୋନିଷା। ଚାଲନ୍ତୁ, ଆଜିକାର କିଛି ତାଜା ଖବର ଉପରେ ନଜର ପକାଇବା। ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ପର୍କକୁ ପବିତ୍ର ବୋଲି କୁହାଯାଏ। କିନ୍ତୁ ଏହି ସମ୍ପର୍କ ବାରମ୍ବାର ଅସମ୍ମାନିତ ହେଉଥିବା ଦେଖିବାକୁ ମିଳୁଛି। ଏକାଦଶ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରି ଛାତ୍ରକୁ ନେଇ ପଳାଇ ଯାଇଛନ୍ତି ତାଙ୍କ ଟ୍ୟୁସନ ଶିକ୍ଷୟିତ୍ରୀ। ଏହି ଘଟଣା ଘଟିଛି ହରିୟାଣାର ପାନିପଥ ସହରରେ। ଛାତ୍ରକୁ ନେଇ ଫେରାର ହୋଇଯାଇଥିବା ସେହି ମହିଳା ଜଣକ ସେହି ଛାତ୍ରର ଶ୍ରେଣୀ ଶିକ୍ଷକ ବୋଲି ଥିଲେ। ଗତ ସପ୍ତାହରେ ସନ୍ଦେହଜନକ ପରିସ୍ଥିତିରେ ନାବାଳକ ସହିତ ଘରୋଇ ବିଦ୍ୟାଳୟରେ ସେହି ଶିକ୍ଷୟିତ୍ରୀ ନିଖୋଜ ହେବା ପରେ ତା ପିତାମାତା ଶିକ୍ଷୟିତ୍ରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଅଭିଭାବକମାନେ ପୋଲିସକୁ କହିଥିଲେ ଯେ ମହିଳା ଜଣକ ଗତ 2ରୁ 3 ମାସ ଧରି ତାଙ୍କ ପୁଅକୁ ଟ୍ୟୁସନ ଦେଉଥିଲେ। ପିତାମାତାଙ୍କ କହିବା ଅନୁସାରେ, ମେ 29 ତାରିଖ ଅପରାହ୍ନ 2ଟା ବେଳେ 17 ବର୍ଷୀୟ ଛାତ୍ର ଦେଶରାଜ କଲୋନୀରେ ଥିବା ଶିକ୍ଷୟିତ୍ରୀଙ୍କ ଘରକୁ ଟ୍ୟୁସନ ପାଇଁ ଯାଇଥିଲେ। ଲକଡାଉନ ସମୟରେ ଶିକ୍ଷୟିତ୍ରୀ ପ୍ରତିଦିନ 4 ଘଣ୍ଟା ପଢ଼ାଉଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ପରେ ଛାତ୍ରଟି ଘରକୁ ନ ଫେରିବାରୁ ତା ପିତାମାତା ସୁରକ୍ଷା ନେଇ ଭୟ କଲେ ଓ ଶିକ୍ଷୟିତ୍ରୀଙ୍କ ପରିବାର ସଦସ୍ୟକୁ ଯାଇ ପଚାରିଥିଲେ। ଶିକ୍ଷୟିତ୍ରୀ ଜଣକ ଛାଡ଼ପତ୍ର ପରଠାରୁ ନିଜ ପିତାମାତାଙ୍କ ସହ ରହୁଥିଲେ। ତାଙ୍କ ଘରର ଲୋକେ ଛାତ୍ରର ପିତାମାତାଙ୍କ ସେ ନିଖୋଜ ହେବା ବିଷୟରେ କିଛି କହିନଥିଲେ। ହେଲେ କିଛି ସମୟ ପରେ ଶିକ୍ଷୟିତ୍ରୀଙ୍କ ପିତା ତାଙ୍କ ଝିଅ ବି ଘରୁ କୁଆଡ଼େ ପଳାଇ ଯାଇଛି ବୋଲି କହିଥିଲେ। ଏହାପରେ ଛାତ୍ରର ପିତାମାତା ପୋଲିସ ନିକଟରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଆମେ ସେଇ 28 29 ବର୍ଷୀୟ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଏକ ଅପହରଣ ମାମଲାରେ ରୁଜୁ କରିଛୁ। ଉଭୟ ଛାତ୍ର ଓ ଶିକ୍ଷୟିତ୍ରୀ ଘରୁ କୌଣସି ମୂଲ୍ୟବାନ ସାମଗ୍ରୀ ନେଇଯାଇ ନାହାନ୍ତି। ଘରୁ ଯିବା ସମୟରେ ମହିଳା ଜଣଙ୍କ ଆଙ୍ଗୁଳିରେ ଏକ କେବଳ ସୁନା ମୁଦି ପିନ୍ଧିଥିଲେ। ଆମେ ଏହି ଘଟଣା ତଦନ୍ତ ଆରମ୍ଭ କରିଛୁ। ଏହି ନିଖୋଜ ଯୋଡ଼ିଙ୍କ ଉପରେ ନଜର ରଖିଛୁ, କହିଛନ୍ତି ତଦନ୍ତକାରୀ ପୋଲିସ ଅଧିକାରୀ ରାଣା ପ୍ରତାପ। ହେଲେ ଏହି ପର୍ଯ୍ୟନ୍ତ ସେମାନେ କେଉଁଠି ଅଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ନିଖୋଜ ହେବା ପରଠାରୁ ସେମାନଙ୍କର ମୋବାଇଲ ଫୋନ ବନ୍ଦ ହୋଇଯାଇଛି ବୋଲି କହିଛି ପୋଲିସ। ପୋଲିସ ଏବେ ଉଭୟ ଶିକ୍ଷୟିତ୍ରୀ ଓ ଛାତ୍ରଙ୍କ ମୋବାଇଲ ଫୋନ ଲୋକେସନ ଖୋଜିବାକୁ ଚେଷ୍ଟା କରୁଛି। ଏହି ମାମଲାରେ କିଛି ସୂଚନା ପାଇବା ମାତ୍ରେ ଅଧିକ କାର୍ଯ୍ୟାନୁଷ୍ଠାନର ଗ୍ରହଣ କରିଥିବା ବୋଲି କହିଛନ୍ତି ରାଣା ପ୍ରତାପ। ଯଦି ଆପଣ ଏହି ବିଷୟରେ ଆଗକୁ କିଛି ଜାଣିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର।